ପ୍ରକୃତରେ ସ୍ୱାର୍ଥପରତା କାହାକୁ କୁହାଯାଏ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ। ମଣିଷମାନେ ଆଗକୁ ବଢ଼ିବା ପାଇଁ ସ୍ୱାର୍ଥପର ହେବା ବି ନିହାତି ଦରକାର। କେମିତି ସ୍ୱାର୍ଥପର? ତାମାନେ କ'ଣ ଆମେ କ'ଣ ଆଉ କାହାର ଯାଇକି କେବେ କ'ଣ କ୍ଷତି କରିଦେବା, ବା ଆମ ମନକୁ ଯାହା ଆସିଲା କ'ଣ ଆମେ ତାଙ୍କୁ କହିଦେବା, ବା ଯେଉଁମାନେ ଆମକୁ ଆମ ଦରକାର ସମୟରେ ସାହାଯ୍ୟ କରିଥିଲେ ତାଙ୍କୁ ଆମେ ତାଙ୍କ ଦରକାର ସମୟରେ ହିଁ ଭୁଲିଯିବା? ଏଇଟା କ'ଣ ସ୍ୱାର୍ଥପରତା କୁହାଯାଏ? ନାଇଁ ଆଜ୍ଞା, ସ୍ୱାର୍ଥପରତା ଏମିତି ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ଉପରକୁ ନେଇକି ଯାଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ମୁଁ ଏବେ ପାଠ ପଢ଼ୁଛି, ତ ମୁଁ ଗୋଟେ କିଛି ପରୀକ୍ଷା ପାଇଁ ପଢ଼ୁଛି, ବା ମୋର କିଛି ଫ୍ୟୁଚରରେ କିଛି ଲକ୍ଷ୍ୟ ଅଛି କି ଲକ୍ଷ୍ୟ ସାଧନ କରିବାର ଇଚ୍ଛା ଅଛି। ସେଇ ସମୟରେ ମୋର ଆଉ ଗୋଟେ କୌଣସି ଜାଗାରେ ବି ମୋର ଦରକାର ପଡ଼ୁଛି। ଯେମିତିକି ଧରନ୍ତୁ ମୋର କେଉଁ ସମ୍ପର୍କୀୟଙ୍କ ଘରେ ହେଲା କି ବନ୍ଧୁବାନ୍ଧବଙ୍କ ଘରେ ହେଲା, ତାଙ୍କ ଘରେ ସାହାଯ୍ୟ ପାଇଁ ସେମାନେ ମୋତେ ଲୋଡ଼ୁଛନ୍ତି। ତ ସେଇ ଜାଗାରେ ମୁଁ କ'ଣ କରିବି? ତ ମୁଁ ଆଗେ ମୁଁ ମୋ ନିଜର ଆଗେ ନିଜର କର୍ମ ସାରି ସାରିଲା ପରେ ମୁଁ ତାଙ୍କ ଘରକୁ ଯାଇ ସେଠି ସାହାଯ୍ୟ କରିବି। କାହିଁକି ନା ମୁଁ ଯଦି ଆଜି ନ ଯାଉଛି, ସେମାନେ କେଉଁଠି ନା କେଉଁଠୁ ସାହାଯ୍ୟ ପାଇଯିବେ, ତାଙ୍କର କେଉଁଠି ନା କେଉଁଠି ମ୍ୟାନେଜ୍ ହେଇଯିବ। କିନ୍ତୁ ମୁଁ ଯଦି ମୋ ନିଜକୁ ଯଦି ସମୟ ନ ଦେଉଛି, ମୋ ନିଜର ଯଦି ପଢ଼ାରେ ମୁଁ ଅବହେଳା କରୁଛି, ନିଜର ଲକ୍ଷ୍ୟ ସାଧନରେ ମୋର ସେଇଟା ବିଳମ୍ବ ହେବ। ତ ମୁଁ ଏଠି ମୋ ନିଜକୁ ଆଗେ ଦେଖିବି, ପରେ ଯାଇ ମୋର ବାନ୍ଧବୀ, ମୋ ସମ୍ପର୍କୀୟ ବନ୍ଧୁବାନ୍ଧବ ଘରକୁ ଯିବି, ତାପରେ ଯାଇ ତାଙ୍କୁ ସାହାଯ୍ୟ କରିବି। ଏଇଟା ହେଉଛି ପ୍ରକୃତର ସ୍ୱାର୍ଥପରତା। ଯେଉଁ ସ୍ୱାର୍ଥପରତାରେ ଅନ୍ୟର କେବେ କ୍ଷତି ହୋଇନଥାଏ ଆଉ ନିଜର ଲାଭ ହୋଇଥାଏ, ସେଇଟା ହିଁ ହେଉଛି ପ୍ରକୃତ ସ୍ୱାର୍ଥପରତା। ତା ମାନେ ନୁହେଁ ଯେ ଆମେ ବହୁତ ଜରୁରୀ ସମୟରେ ବା ନିଜର ବାପା ମା ଯେତେବେଳେ ଅସୁବିଧାରେ ପଡ଼ିଥିବେ ବା ସେମାନେ ଆମକୁ ଦରକାର କରୁଥିବେ, ସେ ସମୟରେ ଆମେ ଚୁପ୍ ହୋଇ ବସିଯିବା। ସବୁବେଳେ ନିଜର ପ୍ରାୟୋରିଟିକୁ ଆଗେ ଦେଖନ୍ତୁ, କେଉଁଟା ମୁଁ ଏବେ କରିବା ଉଚିତ, କେଉଁଟା ମୁଁ ଏଇଟା ନ କଲେ ବି ଆଉ କେମିତି ବାଟେ ହେଇ ମ୍ୟାନେଜ୍ ହେଇଯିବ। ଠିକ୍ ଅଛି? ତ ଆପଣ ସବୁବେଳେ ନିଜେ ହିଁ ସେଇଟା ନିଜ ମାଇଣ୍ଡରୁ ଚେଷ୍ଟା କରନ୍ତୁ, ତ ଆପଣ ଜାଣିପାରିବେ କେଉଁଠି ମୋତେ ସ୍ୱାର୍ଥପର ହେବାର ଅଛି ଆଉ କେଉଁଠି ସାହାଯ୍ୟ କରିବାର ଅଛି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।